Good morning, sir. Very good morning. Sit down. Thank you, sir. Welcome. ଆଜି କଣ କରିବା ରେ ପିଲାମାନେ? ସାର୍, ଗୋଲାପ ଫୁଲ କେମିତି ସହଜରେ ବନେଇବା? ଗୋଲାପ ଫୁଲ ଶିଖିବ? ଆଜ୍ଞା। ନା, ଅତି ସାର୍। ସହଜରେ କେମିତିଆ ଗୋଲାପ ଫୁଲ ଶିଖିବା, ଚାଲ ଆମେ ଦେଖିବା ଟ୍ରିକ୍ ମାଧ୍ୟମରେ, ଯେମିତିଆ ସମସ୍ତେ ଆମେ କରିପାରିବା। ଚାଲନ୍ତୁ ଦେଖିବା ଆମେ। ଆଜ୍ଞା, ଗୋଲାପ ଫୁଲ ସାର୍। ଶିଖିବା। ଦେଖ, ପ୍ରଥମେ ଆମେ କଣ କରିବା? ସମସ୍ତେ ଶିଖିଛେ, ଏସ୍ ଲେଟର ଶିଖିଛ କି ନାହିଁ? ହଁ ସାର୍। ଏମିତିକା ଏସ୍ ଲେଟର ଶିଖିଗଲ। ତାପରେ କଣ କରିବା ନା, ଏଇଠି ହାର୍ଟ ଚିହ୍ନ, ହାର୍ଟ ଯେମିତିଆ ପାନ ପତ୍ର ଯୋଉ କହୁଛେ, ସେଇଟା ହାର୍ଟ କରିଦେଲେ ହେଲା କି? ହଁ, ଏମିତିଆ ସାର୍। କରିଦେଲ। ତାପରେ କଣ କରିବା ନା, ଏମିତିଆ ଗୁଲେଇକି କରିକି ଏମିତିକି ଛାଡ଼ିଦେବା। ହେଲା କି? ହେଲା କି? ହଁ, ତାପରେ ଏମିତିଆ ଏଠି କରିଦେବ, ଏମିତି କରିଦେଲ, ଦେନ୍ ଏମିତି କରିଦେଲ। ବୁଝିହେଉଛି? ହଁ ସାର୍। ତାପରେ ଏମିତିଆ ସେମିତିଆ ଏସ୍ ଭଳିଆ କରିକି ଏଇଠିକି ଯୋଡ଼ିଦେଲେ ହେଲା। ହଁ, ଏତିକି ପର୍ଯ୍ୟନ୍ତ ସାର୍। କରିପାରିଲ? ତାପରେ କଣ କରିବା? ଏଠୁ ସେମିତିକା ଆଣିକି ଏମିତି କରିଦେଲେ ହେଲା କି? ହଁ ସାର୍। ତାପରେ ଏମିତିକା କରିଦେବ, ଦେନ୍ ଏମିତିଆ କରିଦେଲ, ଏଇଠୁ ସେଣ୍ଟର କରିକି ଏମିତିଆ କରିଦେଲ। ଏଗୁଡ଼ା କଣ ତାର ରହିଛି? ପତ୍ର। ଭେରି ଗୁଡ୍। ତାପରେ ଏମିତିକା ହେଇଗଲା। ଏଇଠୁ ଆମେ ଚାହିଁବା ଯେ ପତ୍ର କରିପାରିବା, ତାର ଗୋଲାପ ଫୁଲର ପତ୍ର କଣ୍ଟା ରହିଛି। ଶିଖିପାରିଲ କେମିତି? ହଁ, ସହଜରେ ସାର୍। ଆମେ କରିପାରିଲୁ। ଦେନ୍ ଏଗୁଡ଼ା ଟିକେ ଟିକେ ସେଡ଼ିଂ ଦେଇଦବ ଯଦି, ଆହୁରି ଭଲ ଲାଗିବ। ହେଲା କି? ହଁ ସାର୍। ଏଥର ସମସ୍ତେ କରିପାରିବ? ହଁ। କଣ କଣ ସାର୍। ଆମେ ଲଗେଇ କରିଲୁ ନା, ପ୍ରଥମେ ଆମେ କଲୁ ଏସ୍ ଗୋଟେ କରିଲୁ, ଆଉ ଗୋଟେ ହାର୍ଟ ଚିତ୍ର କଲୁ। ଏଇ ଦିଟା ଚିତ୍ରକୁ ନେଇକି ଆମେ ଗୋଲାପ ଫୁଲ କରିପାରିଲୁ। ବୁଝିପାରିଲ? ହଁ ସାର୍। ତାହେଲେ ସମସ୍ତେ କରିପାରିବ? ହଁ ସାର୍। ଓକେ, ନେକ୍ସଟ କ୍ଲାସରେ ଆଉ ଗୋଟେ ଆମେ ନିଶ୍ଚିତ ଦେଖିବା, ଅତି ସହଜ ମାଧ୍ୟମରେ, ଟ୍ରିକ୍ ମାଧ୍ୟମରେ ଶିଖେଇବା। ହେଲା? ହଁ ସାର୍। ଓକେ।